ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ଏକ ପବିତ୍ର ପର୍ବ ରକ୍ଷାବନ୍ଧନ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇକୁ ସବୁ ପ୍ରକାର କୁଦୃଷ୍ଟିରୁ ରକ୍ଷା କରେ ଏବଂ ଭାଇ ମଧ୍ୟ ସାରା ଜୀବନ ଭଉଣୀକୁ ସବୁ ବିପଦରୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦିଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଏହି ରକ୍ଷାବନ୍ଧନ ପର୍ବ କେବେ ଆରମ୍ଭ ହୋଇଥିଲା? କିଏ ବାନ୍ଧିଥିଲେ ପ୍ରଥମ ରାକ୍ଷୀ? କେଉଁ କାରଣରୁ ପ୍ରଚଳନ ଏହି ରାକ୍ଷୀ ପ୍ରଥାଟି? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଶ୍ରାବଣ ମାସର ପୂର୍ଣ୍ଣିମାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ଆମେ ପାଳନ କରିଥାଉ। ଏହି ଦିନ ପ୍ରଭୁ ବଳଭଦ୍ର ମଧ୍ୟ ଜନ୍ମଲାଭ କରିଥିଲେ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଶୁଭ ମନାସିଥାଏ। କିନ୍ତୁ ଏହି ରାକ୍ଷୀ ଅଥବା ରକ୍ଷା ସୂତ୍ରର ପୌରାଣିକ ମାନ୍ୟତା କ'ଣ ଆସନ୍ତୁ ଜାଣିବା। ସତ୍ୟ ଯୁଗରେ ଏକ ଦୈତ୍ୟ ରାଜା ଥିଲେ ଯାହାଙ୍କ ନାମ ରାଜା ବଳି। ରାଜା ବଳିଙ୍କୁ ଏକ ମହାନ ଦାନୀ ନାମରେ ଏ ସଂସାର ଆଜି ମଧ୍ୟ ମନେ ରଖିଛି। ରାଜା ବଳି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ 108 ଯଜ୍ଞ ସମ୍ପୂର୍ଣ୍ଣ କରିଥିଲେ। ଏହା ଜାଣି ଦେବତାମାନଙ୍କ ମନରେ ଡର ଆସିଲା କି ରାଜା ବଳି ଯଜ୍ଞ ଦ୍ୱାରା ପ୍ରାପ୍ତ ଶକ୍ତିରେ ସ୍ୱର୍ଗଲୋକକୁ ଅଧିକାର କରିବେ। ସେହି କାରଣରୁ ସମସ୍ତ ଦେବତାଗଣ ଯାଇ ଶ୍ରୀ ବିଷ୍ଣୁଙ୍କ ନିକଟରେ ଉପସ୍ଥିତ ହୋଇଥିଲେ ଏବଂ ଦେବଲୋକର ରକ୍ଷା ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେମାନଙ୍କ ପ୍ରାର୍ଥନା ସ୍ୱୀକାର କରି ବାମନ ଅବତାର ଗ୍ରହଣ କରିଥିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ବାମନ ଅବତାର ହୋଇ ରାଜା ବଳିଙ୍କ ଯଜ୍ଞକୁ ଦାନ ମାଗିବାକୁ ଗଲେ। ରାଜା ବଳି ଭଗବାନ ବିଷ୍ଣୁଙ୍କୁ ଏକ ସାଧାରଣ ବ୍ରାହ୍ମଣ ଭାବି ଦାନ ମାଗିବାକୁ କହିଥିଲେ ଏବଂ ତ୍ରିବାର ସତ୍ୟ ମଧ୍ୟ କରିଥିଲେ। ଏହାପରେ ବାମନ ରୂପୀ ଭଗବାନ ବିଷ୍ଣୁ ରାଜା ବଳିଙ୍କୁ 3 ପାଦ ଧରିତ୍ରୀ ମାଗିଥିଲେ। ଏହା ଶୁଣି ରାଜା ବଳି ତାଙ୍କୁ ନିଜର 3 ପାଦ ଧରିତ୍ରୀ ନେବା ପାଇଁ ଅନୁମତି ଦେଇଥିଲେ। ଏହାପରେ ବାମନ ରୂପୀ ଭଗବାନ ବିଷ୍ଣୁ ନିଜର ଆକାରକୁ ବୃଦ୍ଧି କରି ନିଜର ପ୍ରଥମ ପାଦରେ ସମଗ୍ର ପୃଥିବୀ ଏବଂ ଦ୍ୱିତୀୟ ପାଦରେ ସମଗ୍ର ସ୍ୱର୍ଗଲୋକକୁ ଅଧିକାର କଲେ। ତୃତୀୟ ପାଦ କେଉଁଠାରେ ରଖିବେ କଥା ରାଜା ବଳିଙ୍କୁ ପଚାରିବାରୁ ରାଜା ବଳି ବାମନ ଅବତାରୀ ଭଗବାନ ବିଷ୍ଣୁଙ୍କ ଚରଣରେ ନିଜର ମସ୍ତକକୁ ରଖିଥିଲେ ଏବଂ ତୃତୀୟ ଚରଣ ଆପଣ ମୋ ମସ୍ତକରେ ରଖନ୍ତୁ ବୋଲି କହିଥିଲେ। ସଙ୍ଗେ ସଙ୍ଗେ ବାମନ ଅବତାର ନିଜର ତୃତୀୟ ଚରଣକୁ ରାଜା ବଳିଙ୍କ ମସ୍ତକରେ ରଖିଥିଲେ ଏବଂ ରାଜା ବଳିଙ୍କୁ ପାତାଳକୁ ଚାପି ଦେଇଥିଲେ, ଯାହାଫଳରେ ରାଜା ବଳି ପାତାଳକୁ ଚାଲିଗଲେ। ରାଜା ବଳିଙ୍କ ଏପରି ଦାନକୁ ଦେଖି ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ନିଜ ଇଚ୍ଛା ଅନୁସାରେ ବର ମାଗିବାକୁ କହିଥିଲେ। ଏହା ଶୁଣି ରାଜା ବଳି ଭଗବାନ ବିଷ୍ଣୁଙ୍କୁ ସର୍ବଦା ନିଜ ସହିତ ରହିବାର ବର ମାଗିଥିଲେ, ଯେଉଁ କାରଣରୁ ଭଗବାନ ବିଷ୍ଣୁ ପାତାଳପୁରରେ ରାଜା ବଳିଙ୍କ ଦ୍ୱାରପାଳ ରୂପରେ ବାସ କଲେ। ଏହି ସମସ୍ତ ଘଟଣା ଜାଣିବା ପରେ ମାତା ଲକ୍ଷ୍ମୀ ଚିନ୍ତା କଲେ ଯେ ସେ ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠପୁରକୁ କେମିତି ଫେରାଇ ଆଣିବେ। ବହୁତ ସମୟ ଚିନ୍ତା କରିବା ପରେ ମାତା ଲକ୍ଷ୍ମୀ ପାତାଳପୁରକୁ ଗମନ କଲେ ଏବଂ ସେଠାରେ ଭଗବାନ ବିଷ୍ଣୁଙ୍କୁ ରାଜା ବଳିଙ୍କ ଦ୍ୱାରପାଳ ହିସାବରେ ଦେଖିଲେ। ଏହା ଦେଖି ମାତା ଲକ୍ଷ୍ମୀଙ୍କ ମନ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଥିଲା। ପରେ ମାତା ଲକ୍ଷ୍ମୀ ରାଜା ବଳିଙ୍କ ନିକଟକୁ ଯାଇ ତାଙ୍କ ହାତରେ ଏକ ରାକ୍ଷୀଟିଏ ବାନ୍ଧିଥିଲେ ଏବଂ ସେହି ରାକ୍ଷୀର ଉପହାରରେ ଭଗବାନ ବିଷ୍ଣୁଙ୍କୁ ମାଗିଥିଲେ ଏବଂ ଏହା ଶୁଣି ରାଜା ବଳି ଭଗବାନ ବିଷ୍ଣୁଙ୍କୁ ବୈକୁଣ୍ଠପୁରକୁ ଫେରିଯିବା ପାଇଁ ଅନୁମତି ଦେଇଥିଲେ। ଏହି ଦିନଟି ଥିଲା ଶ୍ରାବଣ ମାସର ପୂର୍ଣ୍ଣିମା, ତେଣୁ ସେହି ଦିନଠାରୁ ଶ୍ରାବଣ ମାସର ପୂର୍ଣ୍ଣିମାକୁ ଆମେମାନେ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଆସିଛୁ। ରକ୍ଷାବନ୍ଧନକୁ ନେଇ ଆଉ ଏକ ପୌରାଣିକ କଥା ମଧ୍ୟ ଅଛି। ସେହି ପୌରାଣିକ ମାନ୍ୟତା ଅନୁସାରେ ପ୍ରାଚୀନ କାଳରେ 12 ବର୍ଷ ଧରି ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଥିଲା। ଏହି ଯୁଦ୍ଧରେ ଦେବତାମାନଙ୍କ ହାରିବା ସୁନିଶ୍ଚିତ ଥିଲା। ନିଜ ସ୍ୱାମୀ ଦେବରାଜ ଇନ୍ଦ୍ରଙ୍କୁ ହାରୁଥିବାର ଦେଖି ତାଙ୍କ ପତ୍ନୀ ଦେବୀ ସଚୀ ଦେବଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏକ ରକ୍ଷାସୂତ୍ର ପ୍ରସ୍ତୁତ କଲେ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଦେବରାଜ ଇନ୍ଦ୍ରଙ୍କୁ ସେହି ରକ୍ଷାସୂତ୍ରଟି ପିନ୍ଧାଇ ଦେଇଥିଲେ। ଏହାପରେ ଦେବରାଜ ଇନ୍ଦ୍ର ସେହି ଯୁଦ୍ଧରେ ବିଜୟୀ ଲାଭ କରିଥିଲେ
ଏହି ପ୍ରକାରେ ଏକ ରକ୍ଷା ସୂତ୍ର ଦ୍ୱାରା ଦେବତାମାନଙ୍କର ରକ୍ଷା ହୋଇଥିଲା। ରକ୍ଷାବନ୍ଧନର ଆଉ ଏକ କଥା ମହାଭାରତ ସମୟ ସହିତ ଜଡ଼ିତ। ମହାଭାରତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ରାଜା ଯୁଧିଷ୍ଠିରଙ୍କ ସଭାରେ ଶିଶୁପାଳଙ୍କ ଶିରଚ୍ଛେଦ ସୁଦର୍ଶନ ଚକ୍ର ଦ୍ୱାରା କରିଥିଲେ। ସେହି ସୁଦର୍ଶନ ଚକ୍ରଟି ଭଗବାନଙ୍କ ହାତକୁ ଫେରିବା ସମୟରେ ସ୍ୱୟଂ ଭଗବାନଙ୍କ ଆଙ୍ଗୁଠିର ଏକ ଅଂଶ କଟିଯାଇଥିଲା। ଏହା ଦେଖି ପାଣ୍ଡବମାନଙ୍କ ପତ୍ନୀ ଦ୍ରୌପଦୀ ସଙ୍ଗେ ସଙ୍ଗେ ନିଜ ଶାଢ଼ୀର ପଣତକୁ ଚିରି ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ବଚନ ଦେଇଥିଲେ କି ସେ ସର୍ବଦା ଦ୍ରୌପଦୀଙ୍କ ରକ୍ଷା କରିବେ। କୁରୁ ସଭାରେ ଯେତେବେଳେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଥିଲା, ସେତେବେଳେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଏହିପରି ଶ୍ରୀକୃଷ୍ଣ ମଧ୍ୟ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଏହା ଥିଲା ରକ୍ଷାବନ୍ଧନ ଅଥବା ରାକ୍ଷୀ ପୂର୍ଣ୍ଣିମାର ଏକ ବିଶେଷ କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।